ଏହି ଭିଡିଓରେ ଆମେ ଦେଖିବା ସଡ଼କ ସୁରକ୍ଷା ଶିକ୍ଷାରେ ଜଳରାଶିର କିପରି ବ୍ୟବହାର ହୋଇଥାଏ। ଦୁଇ ଜଳରାଶି ବିଶିଷ୍ଟ ସମସ୍ୟା ଉଦ୍ଦେଶ୍ୟ ଓ ସଡ଼କରେ ଦୃଶ୍ୟ ଉପରେ ଆଧାରିତ ସମସ୍ୟାମାନଙ୍କର ସାହାଯ୍ୟରେ ନିମ୍ନ ସମୀକରଣକୁ ସମାଧାନ କରିବା ହେଲା ଏହି ପାଠ୍ୟର ଉଦ୍ଦେଶ୍ୟ। ସମୀକରଣ ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗ କ୍ଷୟ ଦୂରତା ସମାନ ସ୍ଥିରତା ଆସିବା ଦୂରତା ବା ସ୍ଥିରତା ଆସିବା ଦୂରତା ସମାନ ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ଦୂରତା। ଅର୍ଥାତ୍ ଇଂରାଜୀରେ କହିଲେ ରିଆକ୍ସନ୍ ଡିଷ୍ଟାନ୍ସ ଯୁକ୍ତ ବ୍ରେକିଂ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଷ୍ଟପିଂ ଡିଷ୍ଟାନ୍ସ ବା ଷ୍ଟପିଂ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ରିଆକ୍ସନ୍ ଟାଇମ୍ ଗୁଣନ ଚେଜିଂ ଡିଷ୍ଟାନ୍ସ। ଏକ ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ମନେକର କାରଟି ରାସ୍ତାରେ ଯାଉଅଛି। ହଠାତ୍ ଏକ ଜନ୍ତୁ କାର ସାମ୍ନାକୁ ଆସିଲା। ଏବେ କାରଟି ଜନ୍ତୁକୁ ଦେଖି ତାର ରିଆକ୍ସନ୍ ଦେଖାଇବ, ଅର୍ଥାତ୍ ତାର ବ୍ରେକ୍ ମାରିବ। ଏବେ ବ୍ରେକ୍ ମାରିବା ସମୟକୁ ରିଆକ୍ସନ୍ ଡିଷ୍ଟାନ୍ସ କୁହାଯାଏ ଏବଂ ଯେଉଁଠାରୁ ବ୍ରେକ୍ ମାରିବା ଆରମ୍ଭ କରି ସେ ଜନ୍ତୁ ପାଖରେ ଗାଡ଼ିଟି ରହିବା ପର୍ଯ୍ୟନ୍ତ ଦୂରତାକୁ ବ୍ରେକିଂ ଡିଷ୍ଟାନ୍ସ କୁହାଯାଏ। କାରର ରିଆକ୍ସନ୍ ଡିଷ୍ଟାନ୍ସ ଓ ବ୍ରେକିଂ ଡିଷ୍ଟାନ୍ସର ସମଷ୍ଟିକୁ ଷ୍ଟପିଂ ଡିଷ୍ଟାନ୍ସ କୁହାଯାଏ। ଅତଏବ ରିଆକ୍ସନ୍ ଡିଷ୍ଟାନ୍ସ ପ୍ଲସ୍ ବ୍ରେକିଂ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଷ୍ଟପିଂ ଡିଷ୍ଟାନ୍ସ। ଏହାର ଅନ୍ୟ ଏକ ଫର୍ମୁଲା ହେଉଛି ଷ୍ଟପିଂ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ରିଆକ୍ସନ୍ ଟାଇମ୍ ଇଣ୍ଟୁ ଚେଜିଂ ଡିଷ୍ଟାନ୍ସ। ରିଆକ୍ସନ୍ ଟାଇମ୍ ଅର୍ଥ ପ୍ରତିକ୍ରିୟା ଦୂରତା ବା ରିଆକ୍ସନ୍ ଡିଷ୍ଟାନ୍ସ ଅତିକ୍ରମ କରିବା ଲାଗି ନେଉଥିବା ସମୟ। ଏବେ ଚେଜିଂ ଡିଷ୍ଟାନ୍ସ କ'ଣ ବୁଝିବା। ଚେଜିଂ ଡିଷ୍ଟାନ୍ସର ଅର୍ଥ ପିଛା କରିବା ଦୂରତା। ଆଗରେ ଯାଉଥିବା ଯାନକୁ ପିଛା କରିବା ଦୂରତା ସାଧାରଣତଃ ସେକେଣ୍ଡରେ ନିର୍ଦ୍ଧାରଣ କରାଯାଏ। ଏହାକୁ ପ୍ରତିକ୍ରିୟା ଦୂରତା ଓ ସ୍ଥିରତା ଆସିବା ଦୂରତା ଦ୍ୱାରା ହିସାବ କରାଯାଏ। ସେକେଣ୍ଡ ଗଣିବାର ସହଜ ଉପାୟ ହେଲା ଏକ ତାଳରେ 19, 20, 21 ଗଣିବା। ପ୍ରତ୍ୟେକ କ୍ରମ ଗଣତିକୁ ଏକ ସେକେଣ୍ଡ ଦିଆଯାଏ। ଚିତ୍ରରେ ପ୍ରଶ୍ନ ଅଛି ତୁମେ ଓ ତୁମେ ପିଛା କରୁଥିବା ଯାନ ମଧ୍ୟରେ ଦୂରତା ବା ଚେଜିଂ ଡିଷ୍ଟାନ୍ସ ସେକେଣ୍ଡ ମାପରେ କେତେ ହେବ? ଉତ୍ତର ହେବ 3 ସେକେଣ୍ଡ। ଅର୍ଥାତ୍ ଦୁଇଟି ଗାଡ଼ି ମଧ୍ୟରେ 3 ସେକେଣ୍ଡର ଫରକ ବା ଦୂରତା ଅଛି। ତେଣୁ ଷ୍ଟପିଂ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ରିଆକ୍ସନ୍ ଟାଇମ୍ ଇଣ୍ଟୁ ଚେଜିଂ ଡିଷ୍ଟାନ୍ସ। ଉଦାହରଣ 11ରେ ଶୂନ୍ୟସ୍ଥାନ ପୂରଣ କରିବାକୁ କୁହାଯାଇଛି। ସୂତ୍ର ହେଉଛି ସମ୍ପୂର୍ଣ୍ଣ ସ୍ଥିରତା ଆସିବା ଦୂରତ୍ୱ ସମାନ ପ୍ରତିକ୍ରିୟା ଦୂରତ୍ୱ ଗୁଣନ ପିଛା କରିବା ଦୂରତ୍ୱ। ଏହାକୁ ବ୍ୟବହାର କରି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରାଯାଇଛି। ଶୂନ୍ୟସ୍ଥାନ ପୂରଣ ଉପରେ ସାରଣୀଟି ଏହିଭଳି ହେବ। ଏବେ ଦେଖିବା ଫଲୋଇଂ ଡିଷ୍ଟାନ୍ସ କ'ଣ। ଫଲୋଇଂ ଡିଷ୍ଟାନ୍ସ ବା ନିମ୍ନ ଦୂରତା। ନିମ୍ନ ଦୂରତା ହେଉଛି ଆପଣଙ୍କ କାର୍ ଏବଂ ଆପଣଙ୍କ ଆଗରେ ଥିବା କାର୍ ମଧ୍ୟରେ ଏକ ସ୍ଥାନ। ଏକ ଯୁକ୍ତିଯୁକ୍ତ ନିମ୍ନ ଦୂରତା ରଖିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଜରୁରୀକାଳୀନ ପରିସ୍ଥିତିରେ ଆପଣ ନିରାପଦରେ ଅଟକି ପାରିବେ। ଯଥା ଯଦି ଆପଣଙ୍କ ଆଗରେ ଥିବା କାର୍ ହଠାତ୍ ଅଟକିଯାଏ ତେବେ ପ୍ରତିରକ୍ଷା ଡ୍ରାଇଭର ଆଗକୁ ଯାନ ପଛରେ ଅତି କମ୍ରେ 3 ସେକେଣ୍ଡର ଏକ ନିରାପଦ ଦୂରତା ବଜାୟ ରଖେ। ପାଣିପାଗ ଓ ସଡ଼କ ଅବସ୍ଥା ଉପରେ ନିର୍ଭର କରି ଏହି ଦୂରତାକୁ ପରିବର୍ତ୍ତନ କରାଯାଇପାରେ। ଉଦାହରଣ 12ରେ ପ୍ରଶ୍ନ ଅଛି ଗୋଟିଏ କାରର ଘଣ୍ଟା ପ୍ରତି ବେଗ 50 କିଲୋମିଟର। ଯଦି ସ୍ଥିରତା ଓ ଆସିବାର ଦୂରତା 40 ମିଟର ଓ ମୌଳିକ ବେଗ 4.4 ମିଟର ବାଇ ସେକେଣ୍ଡ ହୁଏ
ତେବେ ତାରଟି କେତେ ସମୟ ପରେ ସ୍ଥିର ହେବ? ଏହି ପ୍ରଶ୍ନରେ ଗତି ସମୀକରଣ ବ୍ୟବହାର ହୋଇଛି, ଯଥା v = u + ati। ଅନ୍ୟ ଏକ ଗତି ସମୀକରଣ ହେଉଛି v² = u² + uas। ଏହା ପୂର୍ବରୁ ଆମେ ଜାଣିଛନ୍ତି। ତେବେ ବର୍ଦ୍ଧିତ ବେଗ ବିଷୟରେ କିଛି ଜାଣିବା। ବର୍ଦ୍ଧିତ ବେଗର ଅର୍ଥ ହେଉଛି ନକାରାତ୍ମକ କୋଣ। ଯଦି ଶରୀରର ବେଗ କମିଯାଏ କୋଣ ନକାରାତ୍ମକ ହେବ। ତେଣୁ ଏଠାରେ ବର୍ଦ୍ଧିତ ବେଗ ବା କୋଣ ବା a ର ମୂଲ୍ୟ -4.4 ମିଟର/ସେକେଣ୍ଡ ହେବ। କାରର ପ୍ରାରମ୍ଭିକ ବେଗ u ସମାନ 50 କିମି/ଘଣ୍ଟା ସମାନ 50 × 5/18 ସମାନ 125/9 ମିଟର/ସେକେଣ୍ଡ। ଏଠାରେ କିଲୋମିଟର ବିଭକ୍ତ ଘଣ୍ଟାକୁ ମିଟର/ସେକେଣ୍ଡରେ ପ୍ରକାଶ କରାଯାଇଛି। ସ୍ଥିରତାକୁ ଆସିବାର ଦୂରତା ସମାନ s = 40 ମିଟର। ବର୍ଦ୍ଧିତ ବେଗ ସମାନ 4.4 ମିଟର/ସେକେଣ୍ଡ। a ବା କୋଣ -4.4 ମିଟର/ସେକେଣ୍ଡ। ଏହା କାହିଁକି ହେଲା ମୁଁ କହିସାରିଛି। ବେଗର ପ୍ରଥମ ସମୀକରଣ v ସମାନ u + ati। ଏଠାରେ v ଶେଷ ବେଗ, ଅର୍ଥାତ୍ ସ୍ଥିର ସମୟରେ v ର ମୂଲ୍ୟ 0। 0 ସମାନ 125/9 -4.4 t। t = 125/19 t ସମାନ 3.16 ସେକେଣ୍ଡ। ଅତଏବ କାର ସ୍ଥିର ହେବା ପାଇଁ 3.16 ସେକେଣ୍ଡ ସମୟ ଲାଗିବ।